ମଙ୍ଗଳବାର ନିର୍ବାଚନ ଫଳ ପ୍ରକାଶ ପାଇଛି। 2024 ନିର୍ବାଚନରେ ବିଜେପିର ବିଜୟ ହୋଇଛି। ବିଜେପି 20ଟି ଲୋକସଭା ଆସନ ସହିତ 78ଟି ବିଧାନସଭା ଆସନରେ ବିଜୟୀ ହୋଇଛି। ସେହିପରି ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଆସନ ମଧ୍ୟରୁ 3ଟିରେ ବିଜେପି ପ୍ରାର୍ଥୀମାନଙ୍କର ବିଜୟ ହୋଇଥିବା ବେଳେ ଆଉ 3 ଆସନରେ ବିଜେଡି ପ୍ରାର୍ଥୀମାନଙ୍କର ବିଜୟ ହୋଇଛି। କେବଳ ଗୋଟିଏ ମାତ୍ର ଆସନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଲୋକସଭା ଆସନରୁ ବିଜେପିର ରବିନାରାୟଣ ବେହେରା ବିଜେଡିର ଶର୍ମିଷ୍ଠା ସେଠୀଙ୍କୁ 1572 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମେଶ ଜେନାଙ୍କଠାରୁ 51,000 ଖଣ୍ଡ ଅଧିକ ଭୋଟରେ ନିର୍ବାଚିତ ହୋଇଥିବା ବେଳେ ବଡ଼ଚଣାରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବର୍ଷା ପ୍ରିୟଦର୍ଶନୀଙ୍କଠାରୁ 4500 ଖଣ୍ଡ ଅଧିକ ଭୋଟରେ ବିଜୟୀ ଘୋଷିତ ହୋଇଛନ୍ତି। ଧର୍ମଶାଳାରୁ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ବଳବନ୍ତ ରାୟଙ୍କଠାରୁ 7980 ଖଣ୍ଡ ଅଧିକ ଭୋଟରେ ଜିତିଛନ୍ତି। ସେହିପରି ସୁକିନ୍ଦା ଆସନରୁ ବିଜେପି ପ୍ରାର୍ଥୀ ପ୍ରଦୀପ ବଳବନ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରୀତିରଞ୍ଜନ ଘଡ଼ାଇଙ୍କଠାରୁ 9828 ଖଣ୍ଡ ଅଧିକ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। କୋରେଇ ଆସନରୁ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କଠାରୁ 5649 ଖଣ୍ଡ ଅଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି। ଯାଜପୁର ବିଜେଡି ପ୍ରାର୍ଥୀ ସୁଜାତା ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଗୌତମ ରାୟଙ୍କଠାରୁ 2610 ଖଣ୍ଡ ଅଧିକ ଭୋଟରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ବିଞ୍ଝାରପୁର ବିଜେପି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବବିତା ମଲ୍ଲିକଙ୍କଠାରୁ 2759 ଖଣ୍ଡ ଅଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି। ପ୍ରାର୍ଥୀମାନଙ୍କର ବିଜୟକୁ ନେଇ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସବୁଠି ପାଳନ ହେଉଛି ବିଜୟର ମହୋତ୍ସବ। ଇଏ ବିଜୟ କୋରେଇବାସୀଙ୍କର ସତ୍ୟ, ଧର୍ମ, ନ୍ୟାୟର ବିଜୟ, ମା ମାଟି ଏବଂ ସ୍ୱାଭିମାନର ବିଜୟ ଏବଂ ନିଶ୍ଚିତ ଭାବରେ ଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେବି, ସମଗ୍ର କୋରେଇବାସୀ ମୋ ପରିବାର, ମୋ କୋରେଇବାସୀ ପରିବାରକୁ ଦେବି ଏବଂ ଏ ବିଜୟର ନିଶ୍ଚିତ ଧନ୍ୟବାଦ ଜଣାଇବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ନିଶ୍ଚିତ ଭାବରେ ଆଜିର ବିଜୟ ପରେ ଏ ବିଜୟୋତ୍ସବ ପାଳନର ଦିନ ନୁହେଁ, ଇଏ ସଂକଳ୍ପ ନେବାର ଦିନ ଯେ ଆମେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ, ସେ ସଂକଳ୍ପ ଆଜି ଆମେ ନେଉଛୁ। କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ ଆଗାମୀ ଦିନରେ? ଆଗାମୀ ଦିନରେ ଅନେକ କାମ କରିବା ବାକି ଅଛି। କୋରେଇକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏକ ସ୍ୱାବଲମ୍ବୀ କୋରେଇ ଗଠନ କରିବାର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ଆଜିର ଦିନରେ ଇଏ ଗୋଟିଏ ପ୍ରଥମ ପାହାଚ ଆମେ ଅତିକ୍ରମ କରିଛୁ, ଆଗକୁ ଅନେକ ପାହାଚ ଅତିକ୍ରମ କରିବା ବାକି। ବହୁତ ଉତ୍ସାହିତ, କାରଣ ମୁଁ 4 ବର୍ଷ ଚାକିରି ଥିଲା, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରର ଡାଇରେକ୍ଟର ଥିଲି, ତାକୁ VRS ନେଇକି ମୁଁ ଜଏନ୍ କରିଥିଲି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି ଏବଂ ସେଇଟା ଯୋଗ ଦେଲା ପରେ 5 ବର୍ଷ ଖଟିଲା ପରେ ଆଜି ଫଳ ବାହାରିଛି। ଯାହା ହଉ ମୋଦିଜୀଙ୍କ ମାନେ ଯେଉଁ ନୂତନ ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ମୁଁ ଗୋଟେ ପଦ୍ମଫୁଲ ଯାଜପୁର ଯୋଡ଼ି ପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତ ମୋର ଗୁରୁଜନ ଭାଇ ଭଉଣୀ, ସମସ୍ତ ବିଜେପିର ନେତୃବର୍ଗ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଜେପି ନଡ୍ଡାଜୀ, ଅମିତ ଶାହଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ସଭାପତି ଆମର ମାନନୀୟ ମନମୋହନ ସାମଲଜୀ ଏବଂ ଜିଲ୍ଲା ସଭାପତି ଗୌତମ ରାୟଜୀ ଏବଂ ଯେତେ ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି ଆମ ବିଧାନସଭାର ଯେଉଁମାନେ ପ୍ରାର୍ଥୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ପରାଜୟ ଭିତରେ ବହୁତ ଗୋଟେ ସ୍ୱପ୍ନ ଥିଲା, କାରଣ ପ୍ରଥମେ ଆମେ ଯେତେବେଳେ ଟ୍ରେଲ୍ ଥିଲୁ, ଆଗେଇଥିଲୁ ଫାର୍ଷ୍ଟ ରାଉଣ୍ଡ, ତାପରେ ଟ୍ରେଲ୍ ହେଇ ଚାଲିଲୁ, ସେତେବେଳେ ଦୁଃଖ ଲାଗୁଥିଲା ବହୁତ, କିନ୍ତୁ ଆସ୍ତେ ଆସ୍ତେ ସେ କଭର ହେଇଗଲା, ତେଣୁ ବହୁତ ଖୁସି ଲାଗୁଛି, ମୁଁ ଉତ୍ସାହିତ। ପ୍ରଥମ ଯାଜପୁର ରେଳ ସଂଯୋଗ, ଦ୍ୱିତୀୟରେ ପୁରୁଣା ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ପୁନରୁଦ୍ଧାର। ଏସବୁ ଅତି ଔଦ୍ଧତ୍ୟର ଫଳ ସେମାନେ ପାଇଲେ ବିଜୁ ଜନତା ଦଳର। ସୁକିନ୍ଦାର ଯେଉଁ 35 ବର୍ଷର ଶାସନ ଥିଲା, ଗୋଟେ ପରିବାରବାଦ ଶାସନ ଥିଲା, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ବ୍ୟବସାୟ କରିବା ନାଁରେ ଆସି ଭାରତର ସ୍ୱାଧୀନତାକୁ ହାତେଇ ନେଇ ଭାରତକୁ ପରାଧୀନ କରିଦେଲା, ଶାସନ କଲା ଦୀର୍ଘ ଶହ ଶହ ବର୍ଷ। ସେଇଭଳି ଘଡ଼େଇ ବଂଶ ସୁକିନ୍ଦାକୁ ଆସିଥିଲେ ଶ୍ରମିକ ସଂଘ କରିବାକୁ। ଶ୍ରମିକ ସଂଘ କରୁ କରୁ ସେ ସୁକିନ୍ଦାର ଶାସନ ଭାର ହାତକୁ ନେଇଗଲେ। ନେଲା ପରେ ତାଙ୍କର ପ୍ରତିଦିନ ସୁକିନ୍ଦାକୁ ବିନାଶ କରି ଚାଲିଲେ। ସୁକିନ୍ଦାର ଖଣିଜ ସମ୍ପଦ ଲୁଟ୍, ସୁକିନ୍ଦାର ପ୍ରତିଦିନ ଭ୍ରଷ୍ଟାଚାର, ଅତ୍ୟାଚାର, ଅନାଚାର କଲେ, ଯେଉଁଦ୍ୱାରା କି ଲୋକ ଆଜି ବିତସ୍ପୃହ ହୋଇ ହାୟ ହାୟ ଡାକି ଶେଷରେ ତାଙ୍କୁ ଏଇ ସୁକିନ୍ଦାର ସବୁଦିନ ପାଇଁ ବିତାଡ଼ିତ କଲେ। ୟା ପରେ ଆପଣ ଦେଖିବେ ସେ ସୁକିନ୍ଦାରେ ପଶି ପାରିବେ ନାହିଁ, ଯୋଉଠିକି ଯିବେ ସୁକିନ୍ଦା ଲୋକ ବିରୋଧ କରିବେ। ଏବଂ ଦରକାର ପଡ଼ିଲେ ଆଉ ତାଠୁ ଆହୁରି କ'ଣ ଅଘଟଣ ଘଟିପାରେ। ବିଜୟର ଶ୍ରେୟ କାହାକୁ ଦେବେ? ପ୍ରିୟ ସୁକିନ୍ଦାବାସୀ, ସମସ୍ତ ସୁକିନ୍ଦାବାସୀ ତାଙ୍କ ଲହୁ ଲୁହାଣକୁ ଏକ କରି ଦିନ ରାତି ଏକ କରି କର୍ମୀମାନେ, ଭୋଟରମାନେ, ମାଆମାନେ ସମସ୍ତେ ଏକ ହେଇଛନ୍ତି। 10,000 ସ୍ତ୍ରୀ ଲୋକ ଗୁଆ ବସେଇଥିଲେ, କଳସ ବସେଇଥିଲେ, ଅଖଣ୍ଡ ଦୀପ ଜାଳିଥିଲେ, କେମିତି ଘଡ଼େଇ ଏଠୁ ଯାଉ ଆଉ ଟୁଟୁ ଭାଇ ଜିତୁ, ବିଜେପି ଜିତୁ। ତେଣୁ ବିଜୟ ଧାରା ଏବେ ଆଣିଲା। ଆମେ ବିଜୟ କରିଛୁ ସୁକିନ୍ଦାକୁ ବିକାଶ କରିବା ପାଇଁ, ନିଜେ କେଉଁଠି ସଉକ କରିବା ପାଇଁ ନୁହଁ, କେଉଁଠି ଅନ୍ୟାୟ ଅତ୍ୟାଚାର କରିବାକୁ ନୁହଁ କି ଭ୍ରଷ୍ଟାଚାର କରିବାକୁ। ସୁକିନ୍ଦାରୁ ବିକାଶ କରିବୁ, ପରିବର୍ତ୍ତନ କରିବୁ ଏବଂ ବିକଶିତ ସୁକିନ୍ଦା ପ୍ରତିଷ୍ଠା କରିବା ମୋର ଲକ୍ଷ୍ୟ। ଓଡ଼ିଶାରେ ଏ ଯୋଉ ପରିବର୍ତ୍ତନ ଟ୍ରେଣ୍ଡକୁ ନେଇ କ'ଣ କହିବେ? ପରିବର୍ତ୍ତନ ଟ୍ରେଣ୍ଡ ବହୁତ ଦିନ ଆରମ୍ଭ ହେଇଯାଇଥିଲା ବର୍ଷକ ତଳୁ। ଯେଉଁ ଦିନଠୁ ପାଣ୍ଡିଆନ ଚାକିରି ଛାଡ଼ିଲେ ସେଇ ଦିନଠୁ ଓଡ଼ିଶାବାସୀ ମନ ସ୍ଥିର କରିଥିଲେ ଯେ ଆମେ ଆଉ ବିଜୁ ଜନତା ଦଳକୁ ଭୋଟ ଦେବୁନି, ଭାରତୀୟ ଜନତା ପାର୍ଟି ଦେବୁ। କାରଣ ଭାରତୀୟ ଜନତା ପାର୍ଟି 2 ନମ୍ବର ପାର୍ଟି ଥିଲା, ବିରୋଧୀ ଦଳ ଥିଲା, ସେଥିପାଇଁ ଲୋକ ସ୍ଥିର କରିଥିଲେ। ଆପଣ ଆଜି ଦେଖିଲେ ରେଜଲ୍ଟ। ଶ୍ରେୟ ତ ବର୍ଚ୍ଚଣାବାସୀଙ୍କର, ନିଶ୍ଚିତ ଶ୍ରେୟ ଦେବି ବର୍ଚ୍ଚଣାବାସୀଙ୍କୁ। ଅସମ୍ଭବ ଆଶୀର୍ବାଦ, ଯାଚିତ ଭଲ ପାଇବା। ଲଗାତାର ଭାବରେ ଲମ୍ବା ସମୟ ଧରିକିରି ଆମ ପରିଶ୍ରମ ସହିତ ଥିଲେ, ଏବେ ପରିଶ୍ରମକୁ ସ୍ୱୀକୃତି ଦେଇଛନ୍ତି। ଏତିକି ଖାଲି କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ କାର୍ଯ୍ୟଶୈଳୀ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇଛି ଏବଂ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଖାଲି ଜିଲ୍ଲାରେ ନୁହେଁ, ରାଜ୍ୟରେ ତ ସରକାର କରିବ ଏବଂ ଦେଖିବେ ଆପଣ ଆହୁରି ସଶକ୍ତ ଏବଂ ସୁଦୃଢ଼ ହେଇକି ବାହାରିବ। ମୁଁ ସେଇଥିଲାଗି କହିଲି, ଲମ୍ବା ସମୟ ଧରିକି 2 ଦଶନ୍ଧିରୁ ଅଧିକ ସମୟ ଧରି ବର୍ଚ୍ଚଣାବାସୀଙ୍କର ଭଲ ପାଇବା ମୋତେ ମିଳିଛି। ମୁଁ ଲଗାତାର ଭାବରେ ଲୋକଙ୍କ ସୁଖ ଦୁଃଖ, ହାନି ଲାଭ, ସୁବିଧା ଅସୁବିଧା ସବୁବେଳେ ଥିଲି। ମୁଁ ତ କହିଲି ନା, ଏନ୍ତୁଡ଼ି ଶାଳରୁ କୋକେଇ ଉଠିବା ପର୍ଯ୍ୟନ୍ତ ସବୁଥିରେ ମୋର ସମ୍ପୃକ୍ତି ଥିଲା। 24 ଘଣ୍ଟିଆ କାର୍ଯ୍ୟକର୍ତ୍ତା ଭାବରେ ଏବଂ ସେବକ ଭାବରେ ମୁଁ ଲୋକଙ୍କ ସେବା କରିଆସୁଥିଲି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।